ତାଙ୍କର କିଛି ଶେଷ କଥା, ଯିଏ ସେଥିର କର୍ତ୍ତବ୍ୟର ଦାୟିତ୍ୱ ଲଦି ଦେଇ ଆମଠୁ ଦୂରେଇ ଯାଇଥିଲେ। ମୁଁ ସ୍ୱପ୍ନରେ ତ ବିଶ୍ୱାସ କରେନି, କିନ୍ତୁ ସେଦିନ ସ୍ୱପ୍ନଟି ମୋତେ ବହୁତ କଷ୍ଟ ଦେଇଥିଲା। କାଳେ ଭୁଲିଯିବି ସେ ସ୍ୱପ୍ନଟି, ସେଥିପାଇଁ ସେ ସ୍ୱପ୍ନଟିକୁ ମୁଁ ଡାଏରୀରେ ଲେଖି ରଖିଦେଲି। ସମୟ ଅଭାବରୁ ମୁଁ ଭିଡ଼ିଓଟି ବନେଇ ପାରୁନଥିଲି, ତେଣୁ ଆଜି ମୋ ମନ କଥା ମୁଁ ପ୍ରକାଶ କରିବାକୁ ଚାହୁଁଛି। ତାଙ୍କର ସେଇ ଶେଷ କଥାଟି କହିବାକୁ ଚାହୁଁଛି। ସେଦିନ ରଜ ସଂକ୍ରାନ୍ତି ଥାଏ। ରଜ ସଂକ୍ରାନ୍ତିର ସେଇ ଅବେଳା କଷ୍ଟଦାୟ ସ୍ୱପ୍ନଟି କେଜାଣି କେମିତି ହଠାତ୍ ଆସି ମୋ ନିଦ ଭାଙ୍ଗି ଚାଲିଗଲା। ମୁଁ ଶୋଇଥାଏ ଦ୍ୱିପ୍ରହରଟାରେ। ସ୍ୱପ୍ନରେ ଦେଖୁଥାଏ ଦିନ 11ଟା ଖଣ୍ଡା ବେଳକୁ ଭାଇର ମୋର ଦାଣ୍ଡରେ ବସି କିଛି କାର୍ଯ୍ୟ କରୁଥାଉ। ସେଇ ସମୟରେ କିଏ ଜଣେ ବୁଢ଼ା ମଣିଷଟେ ମୁଣ୍ଡରେ ଟୋପି ଦେଇ ଧଳା ସାର୍ଟଟେ ପିନ୍ଧି ଆମ ଘର ଆଡ଼କୁ ଚାଲି ଆସୁଥାନ୍ତି। ଚାଲି ଆସି ହଠାତ୍ ମୋ ପାଖରେ ଠିଆ ହେଇ ପଡ଼ନ୍ତି। ମୁଁ ମୁହଁ ଉପରକୁ କରି ଚାହିଁଲା ବେଳକୁ ସେ ଚେହେରା ସିଧା ଆସି ମୋ ହୃଦୟରେ ବାଡ଼େଇ ହୁଏ। ମୋ ହୃଦୟ ମୋତେ ଜଣେଇ ଦେଉଥାଏ ଯେ ଇଏ ହେଉଛନ୍ତି ସିଏ, ଯିଏ ସେଥିର କର୍ତ୍ତବ୍ୟର ଦାୟିତ୍ୱ ଲଦି ଦେଇ ତମ ଉପରେ ସବୁଦିନ ତମଠୁ ଦୂରେଇ ଯାଇଥିଲେ। ସେଇ ମୁହୂର୍ତ୍ତରେ ତାଙ୍କୁ ଦେଖିଦେଇ ମୁଁ ନିଜକୁ ସମ୍ଭାଳି ପାରିଲିନି। ତାଙ୍କୁ ଦେଖିଦେଇ ପାଟିରୁ ବାହାରି ଆସେ, ବାପା ତମେ। ପୁଣି ଗୋଡ଼ ଧରି ଦେଇ କହେ, ଆଉ ତମକୁ ଯିବାକୁ ଦେବିନି। ନା ବାପା, ଆଉ ତମକୁ ଛାଡ଼ି ପାରିବିନି। ତମେ ଗଲା ପରେ ଆମେ ବହୁତ କଷ୍ଟ ପାଇଛୁ ବାପା, ବହୁତ କଷ୍ଟରେ ରହିଛୁ ବାପା। ସେଥିପାଇଁ ଆଉ ତମକୁ ଛାଡ଼ିବିନି, ଆଉ ତମକୁ ଛାଡ଼ି ପାରିବିନି। ବାବା ମୋତେ କହନ୍ତି, ମୁଁ ବେଶୀ ସମୟ ରହିପାରିବିନି। କିଛି ସମୟ ପରେ ମୁଁ ଏ ଦୁନିଆରୁ ସବୁଦିନ ପାଇଁ ମୁକ୍ତି ପାଇଯିବି। ସେଥିପାଇଁ ଶେଷ ଥର ଲାଗି ଭଗବାନଙ୍କୁ କହି ତମ ପାଖକୁ ଆସିଛି ଦେଖା କରିବାକୁ। ମୁଁ ଛୋଟ ପିଲା ପରି ଜିଦ୍ଦି କରେ, ନା ବାପା, ଥରେ ଆମକୁ ଛାଡ଼ି ଦୂରେଇ ଯାଇଥିଲ, ଆଉ ଥରେ ଆସି ଫେରି ଯାଅ। ବାବା ମୋତେ ବୁଝାନ୍ତି, ମୋ ଧନଟା ପରା, ଜିଦ୍ଦି କରେ ନା। ତୁ ଏବେ ବଡ଼ ହେଇଯାଇଛୁ, ନିଜ ଗୋଡ଼ରେ ନିଜେ ଠିଆ ହେବାର ତୋର ଏବେ କ୍ଷମତା ହେଇଯାଇଛି। ମୁଁ ଏବେ ଏ ଦୁନିଆରୁ ଶାନ୍ତିର ମୁକ୍ତି ପାଇପାରିବି। ସୃଷ୍ଟିର ନିୟମ ଆଗରେ ମୁଁ ନତମସ୍ତକ। ମୋ ପକ୍ଷେ ସମ୍ଭବ ନୁହେଁ ସୃଷ୍ଟିର ନିୟମକୁ ଭାଙ୍ଗିବାର। ଏ ଦୁନିଆରେ ଯିଏ ଆସିଛି, ଦିନେ ନା ଦିନେ ସେ ବି ଏ ଦୁନିଆରୁ ଛାଡ଼ିଯିବାକୁ ବାଧ୍ୟ। ବିଧିର ବିଧାନ ଯାହା ଥାଏ ତା ଆହ୍ୱାନ, ତାହା ହିଁ ଆମ ଉପରେ ମୋହ। ଭଗବାନ ବି ଜନ୍ମ ହେଇ ମୃତ୍ୟୁ ଶଯ୍ୟାରେ ଶୟନ କରିଥିଲେ, ତଥାପି ମୁଁ ତ ଜଣେ ମଣିଷ, ମୋର ମୃତ୍ୟୁ ସ୍ୱାଭାବିକ। ବାପା କହନ୍ତି, ମୋର ମନେ ପଡ଼ୁଛି ପ୍ରସିଦ୍ଧ କବି କବିବର ରାଧାନାଥ ରାୟଙ୍କ ଲିଖିତ ସେ କବିତାଟି, ଯେ ରହି ନାହିଁ କେହି ରହିବେଟି ନାହିଁ ଏ ଭବରଙ୍ଗ ଭୂମି ତଳେ, ରହି ନାହିଁ କେହି ରହିବେଟି ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ, ବାହୁଡ଼ିବେ କାଳ ବେଳେ। ମୋ ଅଭିନୟ ସେଦିନ ସେତିକି ଦୂର ପର୍ଯ୍ୟନ୍ତ ହେଇଥିଲା। ସବୁ କଷ୍ଟ ମନରେ ଜାକି ଚେହେରାରେ ଖଣ୍ଡିଏ ହସ ନେଇ ଆଜି ତମକୁ ଛୋଟରୁ ବଡ଼ କରିଛି। ବାପା ହେବାର ମୁଁ ମୋ କର୍ତ୍ତବ୍ୟ କରିଛି। ଏବେ ତମ ପାଳି, ତମେ ତମ ପୁଅ ହେବାର କର୍ତ୍ତବ୍ୟ କରିବ। ମୁଁ ଯାଉଛି, ମୋର ସମୟ ହେଲାଣି। ତମକୁ ଦେଖିଦେଲି, ମୋର ଆଉ କିଛି ଦରକାର ନାହିଁ। ମୁଁ ଏବେ ଏ ଦୁନିଆରୁ ଶାନ୍ତିରେ ମୁକ୍ତି ପାଇପାରିବି। ବାପାଙ୍କ ସେ କଥା ଗୁଡ଼ିକ ମୋତେ ସତ ଭଳି ପ୍ରତୀତ ହେଉଥାଏ। ସତରେ ଯେମିତି ମୋ ସାମ୍ନାରେ ଠିଆ ହେଇ ମୋତେ ବୁଝାଉଛନ୍ତି।
ମୁଁ କାନ୍ଦି କାନ୍ଦି ତାଙ୍କୁ ରୋକେଇବାକୁ ଚେଷ୍ଟା କରୁଥାଏ। ସ୍ୱପ୍ନରେ ଥାଇ ବି ସତରେ ଆଖିରୁ ଲୁହ ଝରି ଆସୁଥାଏ, କିନ୍ତୁ ତଥାପି ତାଙ୍କୁ ମୁଁ ରୋକେଇ ପାରିଲିନି। ମୋ ପାଖରେ ଆସି ପୁଣି ଥରେ ମୋଠୁ ଦୂରେଇ ଗଲେ ସେ ସବୁଦିନ ପାଇଁ।